ଘର ଭିତରେ ସୀମା ଚିତ୍କାର କରୁଥିଲା, ଆଉ ଏପଟେ ସୀମା ସହିତ ସ୍ୱାମୀ ଦୀପକ ଏମିତି କିଛି କରୁଥିଲା। ଜଣେ ଝିଅକୁ ଏପଟେ ଥିଲେ ପୁରା ପରିବାର। ଝିଅ କାକୁତି ମିନତି ହେଉଥିଲା, ଝିଅ ଗୋଡ଼ ଧରି ନେହୁରା ହେଉଥିଲା, ତଥାପି ପୁରା ପରିବାର ବହୁ ସୀମାକୁ ଛାଡ଼ି ନଥିଲା। ଦର୍ଶକ ବନ୍ଧୁ, କଥାରେ ଅଛି ଦୁହିତା ଦୁଇ କୂଳକୁ ହିତା। ଆଉ ଆଜି ଆମର ଏଇ ଖବରରେ ଦୁହିତା ସାଜିଥିଲା ଗାଁର ସେଇ ନିରୀହ ସରଳ ଝିଅ ସୀମା। ସୀମା ଦେଖିବାକୁ ଗୋଟିଏ କଣ୍ଢେଇ ଭଳି ଦେଖାଯାଉଥିଲା। ଗାଁରେ କେତେ ହସି ଖେଳି ବୁଲୁଥିଲା, ଆଉ ସମସ୍ତଙ୍କର ଗେହ୍ଲି ମଧ୍ୟ ଥିଲା। କିନ୍ତୁ କଥାରେ ଅଛି ଦର୍ଶକ ବନ୍ଧୁ, ଝିଅ ଜନ୍ମ ତ ପର ଘରକୁ ଲୋ ବଉଳ, ବାପ ଘରେ ରହେ ନାହିଁ। ଆଉ ସେମିତି ସୀମା ପାଇଁ ଏ ଦୀପକ ସହିତ ବାହାଘର ପ୍ରସ୍ତାବ ପଡ଼ିଥିଲା। ଯେଉଁଦିନ ସୀମା ପ୍ରଥମ ଥର ପାଇଁ ଦୀପକକୁ ଦେଖା କରିଥିଲା, ସୀମା ଭାବିଥିଲା ସତରେ ତାକୁ ଯେମିତିକା ସ୍ୱାମୀଟେ ଦରକାର ଥିଲା ସେ ଆଜି ପାଇଯାଇଛି। କାରଣ ଦୀପକ ମଧ୍ୟ ପ୍ରଥମେ ପ୍ରଥମେ ସୀମାର ସେତିକି ଯତ୍ନ ନେଉଥିଲା, ଆଉ ସେମିତି ସ୍ତ୍ରୀ ବୋଲି ସୀମାକୁ ମଧ୍ୟ ଭଲ ମଧ୍ୟ ପାଉଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ସୀମା ଓ ଦୀପକ ଏକାଠି ଠିଆ ହୋଇଗଲେ ସତରେ ଯେମିତି ସୀତା ଆଉ ରାମଙ୍କ ଯୋଡ଼ି ଭଳି ଦେଖାଯାଉଥିଲା। କିନ୍ତୁ କିଏ ଜାଣିଥିଲା ସୀମା ସିନା ଦୁଇ କୂଳକୁ ହିତା ହେଇ ଜନ୍ମ ନେଇଥିଲା, କିନ୍ତୁ ତା ହିତ ପାଇଁ କେହି ନଥିଲେ। ହଁ ଆଜ୍ଞା, ଝିଅ ଦେଖିବାକୁ ସୁନ୍ଦରୀ ଥିଲା, ମଲ୍ଲି ଫୁଲ ଭଳି ଯେମିତି ସୀମାର ମୁହଁଟା ଚମକୁଥିଲା। କିନ୍ତୁ ଆଜି ସେ ମଲ୍ଲି ଫୁଲିଆ ମୁହଁଟା ଯେମିତି ଝାଉଁଳି ଯାଇଛି। ହଁ ଆଜ୍ଞା, ଆଜିର ଜମାନାରେ ଆଜି ଭଳି ସମାଜରେ ମଧ୍ୟ କାହିଁକି କେଜାଣି ସୀମାର ଶାଶୁଘର ଲୋକଙ୍କୁ ଯୌତୁକ ଦରକାର ପଡ଼ୁଥିଲା। ସୀମା ଯେତେବେଳେ ବାହା ହେଇ ଦୀପକର ଘରକୁ ଆସିଥିଲା, ସୀମାର ବାପା ଗରିବ ହେଲେ ମଧ୍ୟ ହାତରେ ଟଙ୍କା, ସୁନା, ରୂପା ଅଳଙ୍କାର ସବୁ ପଠାଇଥିଲା। କିନ୍ତୁ ସୀମା ଯେତିକି ଯୌତୁକ ନେଇ ଶାଶୁଘରକୁ ଆସିଥିଲା ସେତିକିରେ ଖୁସି ନଥିଲେ ଦୀପକର ପରିବାର ତଥା ଶାଶୁଘର ପରିବାର। ଆଉ ନିଜେ ଖୁସି ନଥିଲା ସୀମାର ସ୍ୱାମୀ ଦୀପକ। ପ୍ରଥମେ ପ୍ରଥମେ ସିନା ସୀମାକୁ ପ୍ରେମ କରି ବସିଥିଲା, ପ୍ରଥମେ ପ୍ରଥମେ ସୀମାକୁ ଦେଖାଣିଆ ଭଲ ପାଉଥିଲା, ପରେ ପରିବାର ଲୋକଙ୍କ କଥାରେ ପଡ଼ି ଶେଷରେ ଦୀପକ ମଧ୍ୟ ସୀମାକୁ ଯୌତୁକ କଥାରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲା। ଶେଷରେ କୁଆଡ଼େ ଝିଅ ଘର ଲୋକ କହୁଛନ୍ତି, ଝିଅ ଘର ଲୋକ ଅଭିଯୋଗ କରିଛନ୍ତି, ଥାନାରେ ମଧ୍ୟ ଅଭିଯୋଗ ହେଇଛି, ସ୍ୱାମୀ ହାତରୁ ସୀମା କୁଆଡ଼େ ମରିଗଲା। ଝିଅକୁ ଏଇ ମାସେ ଦେଢ଼ ମାସ ହେଲା ବାହାର କରିଥିନୁ। ଏମିତି କରିବେ ବୋଲି ଆମେ ଜାଣିନଥିନୁ। ମୋ ଝିଅ ପ୍ରତି ତାକୁ ବାଡ଼େଇ ପିଟିକି ତାକୁ ହଗେଇ ମୁତେଇ ପକେଇଛନ୍ତି, ସବୁଆଡ଼େ ଫଟେଇ ଦେଇଛନ୍ତି ମାରିକି। ତାକୁ ମାରି ଦେଇକି ତାରି ଶାଢ଼ୀରେ ତାକୁ ରସିରେ ଟାଙ୍ଗି ଦେଇଛନ୍ତି। ମୋର ନ୍ୟାୟ ଦରକାର, ତାଙ୍କୁ ଫାଶୀ ଦରକାର। ମୋର ମାଆକୁ, ଝିଅକୁ, ପୁଅକୁ, ବାପୁକୁ ମୋର ଫାଶୀ ଦରକାର। ମୋର ଝିଅ କହିଲେ କି ଏଇଆ ଯେ କହିଲେ ହଉଛି ତମ ଝିଅ ବେହୋସ ହେଇଯାଇଛି, ଆମେ ହୋସ କଲାବେଳକୁ ହୋସ ଆସୁନି, ତମେ ଆସିକି ପହଞ୍ଚନ୍ତି, ଶୀଘ୍ର ଆସ। ଆମ ପୁଅ ଯାଇକି ପହଞ୍ଚିଲା କି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ ବାରଣ୍ଡାରେ ଝିଅକୁ ଶୋଇ ଦେଇଛନ୍ତି। ଝିଅର ଆଉ ଚେତା ନାହିଁ। ଝିଅକୁ ଡାକିଲା ବେଳକୁ ଝିଅ ବି ଆଉ ଶୁଣୁନି। ମୋର ଆଜ୍ଞା, ଯାଜପୁର ଜିଲ୍ଲା ଧନେଶ୍ୱର ପଞ୍ଚାୟତ ମୃତ୍ୟୁଞ୍ଜୟପୁର ମାଳିବା ଗାଁର ଦୀପକ କୁମାର ନାଥଙ୍କ ସ୍ତ୍ରୀ ବନିଥିଲା ଏହି ସୀମାରାଣୀ। ହେଲେ ସୀମାରାଣୀଙ୍କ ସନ୍ଦେହଜନକ ଭାବେ ଆଜି କୁଆଡ଼େ ମୃତ୍ୟୁ ହୋଇଯାଇଛି, ଯାହାଫଳରେ ସୀମାରାଣୀଙ୍କ ମୃତ୍ୟୁକୁ ନେଇ କୋରେଇ ଥାନାରେ ଝିଅ ଘର ପରିବାର ଲୋକେ ଏକ ହତ୍ୟା ଅଭିଯୋଗ କରିଛନ୍ତି। ଆଉ ଏନେଇ କୋରେଇ ଥାନା ପୋଲିସ ସୀମାର ସ୍ୱାମୀ ଦୀପକକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। କାଲି ଦେଖିବାକୁ ବାକି ରହିଲା ସୀମାର ମୃତ୍ୟୁ ପଛରେ ସତରେ ପ୍ରକୃତରେ କେଉଁ କାରଣ ରହିଛି। ଆଉ ଯଦି ସୀମାର ମୃତ୍ୟୁ ପଛରେ ସ୍ୱାମୀ ଘର ଲୋକଙ୍କ ହାତ ଥାଏ, ତାହେଲେ ସେହି ନୃଶଂସ ପରିବାରକୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ଯାଜପୁରରୁ ରାଜଲୋକ ମହାନ୍ତିଙ୍କ ରିପୋର୍ଟ, ୱାନ୍ ଓଡ଼ିଆ। ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ ପଳାକେଶର ମୂଳମନ୍ତ୍ର।